ବୈଠକରେ ଏକାଠି ହେଲେ ଚାରି ରାଷ୍ଟ୍ର ମୁଖ୍ୟ। ଇଣ୍ଡୋ ପାସିଫିକ୍ କ୍ଷେତ୍ରର ଅଭିବୃଦ୍ଧି ନେଇ ଆଲୋଚନା। କୋଭିଡ୍ 19 ଭ୍ୟାକ୍ସିନ୍ ସପ୍ଲାଇ ଚେନ୍ ପାଇଁ ଚୁକ୍ତି। ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସୁଦୃଢ଼ କରିବାରେ ଏକଜୁଟ। ବିଶ୍ୱ ଶାନ୍ତି ଓ ସମୃଦ୍ଧି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୱାଡ୍ ବୈଠକରେ ଏକାଠି ହେଲେ ଚାରି ରାଷ୍ଟ୍ର ମୁଖ୍ୟ। ହିନ୍ଦ ପ୍ରଶାନ୍ତ ମହାସାଗରରେ ସହଯୋଗ ବଢ଼ାଇବା କ୍ଷେତ୍ରରେ ହେଲା ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କ ସହିତ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ମଧ୍ୟ କ୍ୱାଡ୍ ସମ୍ମିଳନୀରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ସମ୍ମିଳନୀରେ ଆମନ୍ତ୍ରଣ ପାଇଁ ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ କ୍ୱାଡ୍ର ଚାରି ଦେଶ ବିଶ୍ୱ ଶାନ୍ତି କ୍ଷେତ୍ରରେ କାର୍ଯ୍ୟ କରିବ ଓ କୋଭିଡ୍ 19କୁ ନିୟନ୍ତ୍ରଣ କରିବା ସହ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସୁଦୃଢ଼ କରିବାରେ ଏକଜୁଟ ହେବା ଦିଗରେ କାର୍ଯ୍ୟ କରିବ ବୋଲି କହିଛନ୍ତି। अपनी साझा डेमोक्रेटिक वैल्यूज के आधार पर क्वाड ने पॉजिटिव सोच पॉजिटिव अप्रोच के साथ आगे बढ़ने का निर्णय लिया है। सप्लाई चेन हो या वैश्विक सुरक्षा हो, क्लाइमेट एक्शन हो या कोविड रिस्पॉन्स या फिर टेक्नोलॉजी में सहयोग, इन सभी विषयों पर मुझे अपने साथियों से चर्चा करते बहुत खुशी होगी। हमारा क्वाड एक तरह से फोर्स फॉर ग्लोबल गुड की भूमिका में काम करेगा। मुझे विश्वास है क्वाड में हमारा सहयोग इंडो पैसिफिक में और विश्व में शांति और समृद्धि सुनिश्चित करेगा। कोविड वैक्सीन सप्लाई चेन को अधिक मजबूत करने दिगरे कार्य करिबे बोली चुक्तिबद्ध होइछन्ति चारि राष्ट्र। ବିଶ୍ୱ ଶାନ୍ତି ରକ୍ଷା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଫୋକସ୍, ଯାହାକୁ ରକ୍ଷା କରିବାରେ ଚାରି ଦେଶ ସମସ୍ତ ଦରକାରୀ ପଦକ୍ଷେପ ନେବେ। ଆତଙ୍କବାଦକୁ ଦମନ କରିବା ଓ ଦେଶର ସୀମା ସୁରକ୍ଷା ପାଇଁ ମଧ୍ୟ ଜରୁରୀ ପଦକ୍ଷେପ ନିଆଯିବ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। କୋଭିଡ୍ରୁ ଜଳବାୟୁ ପର୍ଯ୍ୟନ୍ତ ସବୁକିଛି କ୍ୱାଡ୍ର ଆଲୋଚନାରେ ଗୁରୁତ୍ୱ ଦିଆଯାଇଛି। ସମସ୍ତ ପ୍ରସଙ୍ଗକୁ ନେଇ ଚାରି ଦେଶର ସମାନ ଦୃଷ୍ଟିକୋଣ ରହିଛି। ଏହା ସହିତ 5G ସମ୍ପ୍ରସାରଣକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ହିନ୍ଦ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଏକାଠି କାମ କରିବା ସହ ବିଶ୍ୱ ଶାନ୍ତି ଓ ସମୃଦ୍ଧି ପ୍ରସଙ୍ଗ ଉଠାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନାଯୋଗ୍ୟ, ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେରିକା ରାଷ୍ଟ୍ରପତିଙ୍କ ତରଫରୁ ବ୍ୟକ୍ତିଗତ ଭାବରେ ଏହି କ୍ୱାଡ୍ ସମ୍ମିଳନୀରେ ଯୋଗ ଦେବା ପାଇଁ ବିଶେଷ ଭାବରେ ଆମନ୍ତ୍ରଣ କରାଯାଇଛି। ତେବେ କ୍ୱାଡ୍ ପୂରା ଇଣ୍ଡୋ ପାସିଫିକ୍ କ୍ଷେତ୍ରର ଅଭିବୃଦ୍ଧି ଦିଗରେ କାର୍ଯ୍ୟ କରିବ ବୋଲି ଚାରି ଦେଶର ମୁଖ୍ୟ ମତ ଦେଇଛନ୍ତି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତର ଦ୍ୱିତୀୟ ଦିନରେ ଗ୍ଲୋବାଲ ସିଟିଜେନ୍ ଲାଇଭ୍ ଇଭେଣ୍ଟକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।